ପୂର୍ବ ଭିଡିଓରେ ଆପଣମାନେ ଦେଖିଥିଲେ ଯେ କିଭଳି ନାଗମଣି ପାଇବା ପରେ ନାଗକନ୍ୟା ନାଗଲୋକକୁ ଓ ଦୁଃଖରେ ଭାଙ୍ଗି ପଡ଼ିଥିବା ରାଜକୁମାର ନିଜ ଉଆସକୁ ଫେରି ଯାଇଥିଲେ ଏବଂ ଗଲାବେଳେ ସେ ସାଧୁ ବାବା 22 ବର୍ଷର କାଳଚକ୍ର କଥା କହି ଯାଇଥିଲେ। ଆଜି ଦେଖିବା ସେହି 22 ବର୍ଷ ପରେ ସତରେ କ'ଣ ଦିବ୍ୟ ଚମତ୍କାର ହେବ। ନମସ୍କାର, ମୁଁ ଆଲୋକ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଏମ୍ କ୍ରିଏସନକୁ। ଉଭୟ ରାଜକୁମାର ଓ ନାଗକନ୍ୟା ଅଲଗା ହେବା ପରେ ସେମାନେ ସେମାନଙ୍କ ରାଜ୍ୟରେ ବିବାହ କରିନେଲେ ଏବଂ ଖୁସିରେ ଜୀବନଯାପନ କରିବାକୁ ଲାଗିଲେ। ଏହାର ଠିକ୍ 1 ବର୍ଷ ପରେ ବିଧିର ବିଧାନ ଅନୁସାରେ ରାଜକୁମାରଙ୍କ ଏକ ପୁତ୍ର ସନ୍ତାନ ଓ ନାଗକନ୍ୟାର ଏକ କନ୍ୟା ସନ୍ତାନ ଜନ୍ମ ହୁଏ। ରାଜକୁମାର ପୁଅ ନାଁ ଦିଅନ୍ତି ଶଙ୍କର, ସେପଟେ ନାଗକନ୍ୟା ନିଜ ଝିଅ ନାଁ ଦିଅନ୍ତି ଶିବାଂଶୀ। ଉଭୟ ସମୟ ଅନୁସାରେ ବଡ଼ ହୁଅନ୍ତି। ଦିନକର କଥା, ଶଙ୍କର କୌଣସି କାମରେ ବାହାରକୁ ଯିବା ପାଇଁ ସେଇ ଜଙ୍ଗଲ ବାଟ ଦେଇ ଗଲାବେଳେ ହଠାତ୍ ତା ଗାଡ଼ିଟି ନାଗଦେବୀ ମନ୍ଦିର ପାଖରେ ହିଁ ଖରାପ ହୋଇଗଲା। ସେ ଚାରିଆଡ଼େ ଦେଖିଲା, କେହି କୌଣସି ଲୋକ ନାହାନ୍ତି। ହଠାତ୍ ତା ନଜର ପଡ଼ିଗଲା ସେହି ନାଗଦେବୀ ମନ୍ଦିରକୁ। ସତେ ଯେପରି ସେହି ନାଗଦେବୀ ମନ୍ଦିର ତାକୁ ଆକୃଷ୍ଟ କରୁଥିଲା। ସେ ଚାଲିଗଲା ସେହି ମନ୍ଦିର ଭିତରକୁ। ସେ ସେହି ମନ୍ଦିରର କାରୁକାର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସେସବୁକୁ ସେ ଦେଖୁଥିବା ବେଳେ ପଛପଟୁ କେହି ଜଣେ କହିଲେ, ତମେ ଆସିଗଲ ଶଙ୍କର। ଶଙ୍କର ଚମକି ପଡ଼ିଲା ଓ ହଠାତ୍ ବୁଲି ଦେଖିଲା ଜଣେ ସାଧୁ ବାବା। ସେ କହିଲା, ଆପଣ କିଏ ବାବା? ଏଠାରେ କ'ଣ ଆପଣ ରୁହନ୍ତି? ସାଧୁ ବାବା କହିଲେ, ନା ରାଜକୁମାର, ମୁଁ ଏଠାରେ ରୁହେନି, ମୁଁ ନାଗଲୋକର ରାଜଗୁରୁ। ସେତେବେଳେ ଶଙ୍କର କହିଲେ, ନାଗଲୋକ? ସାଧୁ ବାବା କହିଲେ, ହଁ। ଆପଣ ଏଠାକୁ କାହିଁକି ଆସିଛନ୍ତି? ଏଠାରେ ଆପଣଙ୍କର କାମ କ'ଣ? ସେତେବେଳେ ସାଧୁ ବାବା ସବୁ ଇତିହାସ ତାଙ୍କୁ କହିଲେ। କିନ୍ତୁ ଶଙ୍କର ସେ ସବୁକୁ ପ୍ରଥମେ ବିଶ୍ୱାସ କଲେ ନାହିଁ। କିନ୍ତୁ ପରେ ସାଧୁ ବାବା ତାଙ୍କ ଦିବ୍ୟ ଶକ୍ତି ବଳରେ ଯୁବରାଜକୁ ସବୁ ଦେଖାଇ ଦେଲେ। ଏତିକି ବେଳେ ହଠାତ୍ କେହି ଜଣେ କହିଲେ, କ'ଣ ଯୁବରାଜ, ଆପଣ ଏବେ ବି ବିଶ୍ୱାସ କରୁନାହାନ୍ତି? ଶଙ୍କର ହଠାତ୍ ପଛକୁ ବୁଲି ଦେଖିଲେ ଏକ ସୁନ୍ଦର ଝିଅ। ସେ ପଚାରିଲେ, ଆପଣ କିଏ? ସେତେବେଳେ କନ୍ୟା କହିଲେ, ମୁଁ ନାଗଲୋକର ରାଜକୁମାରୀ ଶିବାଂଶୀ। ହଁ ରାଜକୁମାର, ସାଧୁ ବାବା ଯାହା କହୁଛନ୍ତି ସତ। ଏ ପୃଥିବୀକୁ ବଞ୍ଚାଇବାର ଅଛି, ଆମକୁ ଏହି କଠିନ କାର୍ଯ୍ୟ କରିବାର ଅଛି। ସେତେବେଳେ ଶଙ୍କର କହିଲେ, କ'ଣ କରିବାକୁ ହେବ ଆମକୁ କୁହନ୍ତୁ। ସେତେବେଳେ ସାଧୁ ବାବା କହିଲେ, ଏହି ଜଙ୍ଗଲ ଚାରିପଟେ 7ଟି ସୁରୁଙ୍ଗ ଅଛି। ସେହି ସବୁର ମୁଖ୍ୟ ଦ୍ୱାରରେ ଜଣେ ଲେଖାଏଁ ସିଦ୍ଧ ନାଗ ସାଧୁ ଅଛନ୍ତି, ଯାହାଙ୍କ ପାଖରେ କି 7ଟି ଅମୂଲ୍ୟ ରତ୍ନ ଅଛି। ତାହା ସେମାନଙ୍କଠୁ ଆଣି 7ଟି ସ୍ତମ୍ଭ ବିଶିଷ୍ଟ ଶିବ ମନ୍ଦିର ପ୍ରତିଷ୍ଠା କରି ସେଥିରେ ନାଗମଣି ଖଚିତ ଲିଙ୍ଗ ସ୍ଥାପନ କରିବାକୁ ହେବ। କିନ୍ତୁ ସେହି ରତ୍ନ ହାସଲ କରିବା ଏତେ ସହଜ ନୁହଁ। ଅଗ୍ନି ପରୀକ୍ଷା ଦେଇ ତାକୁ ହାସଲ କରିପାରିଲେ ଏ ପୃଥିବୀ ବଞ୍ଚିବା ସମ୍ଭବ। ତାପରେ ରାଜକୁମାର ଓ ନାଗକନ୍ୟା ଉଭୟ ମିଶି ସେହି 7ଟି ସୁରଙ୍ଗ ଖୋଜି ଅଗ୍ନି ପରୀକ୍ଷା ଦେଇ ନାଗସାଧୁମାନଙ୍କ ଠାରୁ ପ୍ରସନ୍ନ କରି 3 ଦିନ ପରେ ସେହି ରତ୍ନମାନଙ୍କୁ ଧରି ନେଇ ଆସିଲେ ଓ ଦିବ୍ୟ 7 ସ୍ତମ୍ଭ ବିଶିଷ୍ଟ ଶିବ ମନ୍ଦିର ପ୍ରତିଷ୍ଠା କରିଦେଲେ। ଏହି ପ୍ରତିଷ୍ଠା ପାଇଁ ନାଗା ସାଧୁମାନେ ସେଠାରେ ଉପସ୍ଥିତ ହେଲେ। ନାଗଲୋକର ରାଜା ତଥା ରାଣୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ହରିପୁରର ରାଜା ଆଲୋକ ଓ ରାଣୀ ମଧ୍ୟ ସେଠାକୁ ଆସିଲେ। ସମସ୍ତେ ମିଶି ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ କଲେ ଏବଂ ଶେଷରେ ଶିବନ୍ୟା ବହୁତ ବର୍ଷ ପରେ ରାଜାଙ୍କୁ ଦେଖି ଭାବବିହ୍ୱଳ ହୋଇଗଲେ। ଏହାରି ଭିତରେ ସବୁ ଠିକଠାକ୍ ହୋଇ କାର୍ଯ୍ୟ ମଧ୍ୟ ସରିଗଲା ଏବଂ ସମସ୍ତେ ପ୍ରତ୍ୟାବର୍ତ୍ତନ କରିବା ସମୟରେ ରାଜଗୁରୁ ହଠାତ୍ କହିଲେ, କୁଆଡ଼େ ଯାଉଛନ୍ତି ନାଗମାତା ଶିବନ୍ୟା? ଆପଣଙ୍କ କାର୍ଯ୍ୟ ସରିନାହିଁ। ଶିବନ୍ୟା କହିଲେ, କେଉଁ କାର୍ଯ୍ୟ ସାଧୁ ବାବା? ସାଧୁ ବାବା କହିଲେ, ମନ୍ଦିର ସିନା ପ୍ରତିଷ୍ଠା ହେଲା, ଏହାର ରକ୍ଷକ ପାଇଁ ଜଣେ ଏମିତି ବ୍ୟକ୍ତି ଦରକାର ଯାହା ପାଖରେ ଧର୍ମଯୁକ୍ତ ଶକ୍ତି ସମ୍ପନ୍ନ ଶରୀର ଥିବା ଦରକାର। ଏଥିପାଇଁ ଆପଣଙ୍କ କନ୍ୟା ଶିବାଂଶୀ ଓ ପୃଥିବୀ ଲୋକର ରାଜାଙ୍କର ପୁତ୍ର ଶଙ୍କରଙ୍କର ବିବାହ ନିତ୍ୟନ୍ତ ଆବଶ୍ୟକ ଏବଂ ଏମାନଙ୍କର ବଂଶଧର ମିଶି ଏହାର ରକ୍ଷକ ହେବେ, ଯାହାଦ୍ୱାରା ନାଗମଣି ସୁରକ୍ଷିତ ହେବ। ଏକଥା ଶୁଣି ସମସ୍ତେ ଖୁସି ହେଲେ ଓ ଉଭୟଙ୍କ ବିବାହ ହୋଇଗଲା ଏବଂ ଏହା ପରଠାରୁ ନାଗଲୋକ ଓ ପୃଥିବୀ ଲୋକ ମଧ୍ୟରେ ସମ୍ପର୍କ ସୁଗଠିତ ହୋଇଗଲା। ଯଦି କାହାଣୀଟି ଭଲ ଲାଗିଥାଏ ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏଭଳି ଇଣ୍ଟରେଷ୍ଟିଂ କାହାଣୀ ଶୁଣିବା ପାଇଁ। ରହିଲୁ, ନମସ୍କାର।